ମଜି ଯାଇଛନ୍ତି ସେଇ ସଂକୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାର ସମ୍ମୁଖରେ। ଦେଖଣାକାରୀ ମଧ୍ୟ ସେ ନାମ କୀର୍ତ୍ତନରୁ ଠିଆ ହେଇକି ତାଙ୍କର ଆନନ୍ଦ ନେଉଛନ୍ତି। ଏଠି ଉଭୟ ନାମ ଯିଏ କରୁଛି ସିଏ ଆନନ୍ଦ ନେଉଛି, ନାମ ଯିଏ ଶୁଣୁଛି ସିଏ ଆନନ୍ଦ ନେଉଛି, ନାମ ଯିଏ ଦେଖୁଛି ସିଏ ଆନନ୍ଦ ନେଉଛି। ତେବେ ନାମ ହେଉଛି ଶ୍ରେଷ୍ଠ, ନାମ ହେଉଛି ଇଷ୍ଟ। ମହାମନ୍ତ୍ର ଯେତେବେଳେ କରନ୍ତି କାହାର ପାଦ ସ୍ଥିର ହୋଇନଥାଏ। ଏଠି ଶରୀର ଅସ୍ଥିର ହେଇଯାଏ, ମନ କିନ୍ତୁ ସ୍ଥିର ଥାଏ। ଯେଉଁଠି ଆପଣଙ୍କର ମନ ଅସ୍ଥିର ହେଇଯିବ, ବିଶୃଙ୍ଖଳା ହେଇଯିବ, ବିପଦଗାମୀ ହେଇଯିବ। ଯେଉଁଠି ଶରୀର ଅସ୍ଥିର ଥିବ, ମନ ସ୍ଥିର ଥିବ, ସେଠି ଆଧ୍ୟାତ୍ମିକର ଭାବ ସୃଷ୍ଟି ହେବ। କେହି ଜଣେ ଠିଆ ହେଇଛନ୍ତି, କାହାର ଅଣ୍ଟା ହଲୁଛି, କାହାର ଗୋଡ଼ ହଲୁଛି, କାହାର କିଏ ନାଚୁଛି, କିଏ ଗିନି ବଜାଉଛି, କିଏ ମୃଦଙ୍ଗ ବଜାଉଛି, ସେ ନାମର ପ୍ରଭାବ ଇଏ। କିନ୍ତୁ ମନଟି ରହିଛି, ଲକ୍ଷ୍ୟ ରହିଛି ହରିନାମଟି, ପ୍ରଭୁଙ୍କ ପାଖରେ ମନ। ମନ ଅସ୍ଥିର ହେଇନି। ମନ ଯଦି ଆଙ୍କର ଅସ୍ଥିର ହେଇଯିବେ, ସେ ସିଂହଦ୍ୱାର ରହିବେନି। ମୃଦଙ୍ଗବାଲା ଆଉ କାହାକୁ ବାଜା ଦେଇଦେବ, ସେ ଚାଲିଲା ତାର ଅସ୍ଥିର ମନକୁ ନେଇ, ସ୍ଥିରତା ଆସିବନି। ଏଠି ସମସ୍ତେ ନିରବତାର ସହିତ ଦଣ୍ଡାୟମାନ, ଯେହେତୁ ଏମାନଙ୍କର ମନ ସ୍ଥିର ରହିଛି। ସେ ସ୍ଥିର ମନକୁ ଆଣିବା ପାଇଁ ମଧ୍ୟ ସଂକୀର୍ତ୍ତନର ପରିବେଶ, ନାମର ପ୍ରଭାବ। କହନ୍ତିନି ଆରେ ସକାଳ ସଞ୍ଜେ, ଏବେ ବି ଗ୍ରାମାଞ୍ଚଳ ମାନଙ୍କରେ ଜମି ଜୁମାରୁ କାମ ସାରିକି ଆସିଲେ ଭାଗବତ ଟୁଙ୍ଗିଟିଏ ଥାଏ, ଭାଗବତ ଅଧ୍ୟାୟ ଶ୍ରବଣ କରନ୍ତି, ଟିକେ ନାମ କୀର୍ତ୍ତନ କରନ୍ତି, ସ୍ୱ ସ୍ୱ ଗୃହକୁ ଯାଇ ଖାଇ ଖା ପିଅ କରି ପୁଣି ପୁନଶ୍ଚ ଗୋଟିଏ ଦିନକୁ ଆରମ୍ଭ କରନ୍ତି କାମରୁ। ଏମାନେ ଜମି ଜୁମା ଛଡ଼ା, ଚାଷବାସ ଛଡ଼ା, ବ୍ୟବସାୟ ଛଡ଼ା ଏବଂ ପ୍ରଭୁଙ୍କ ସହିତ ସମ୍ପର୍କ ଛଡ଼ା ଏମାନେ ଆଉ କିଛି ଜାଣନ୍ତି ନାହିଁ। ସୀମିତ ରୋଜଗାର କରିବେ, ସୀମିତ ଚିନ୍ତା କରିବେ ଏବଂ ଅସୀମିତ ଆନନ୍ଦ ପାଇବେ। ସୀମାହୀନ ଆନନ୍ଦ ଯେଉଁ କୁହାଯାଏ, ଏମାନଙ୍କ ପାଖରେ ସୀମାହୀନ ଆନନ୍ଦ। ଯିଏ ଈଶ୍ୱର ବିଶ୍ୱାସୀ, ଯିଏ ଭଗବାନଙ୍କ ପାଖରେ ସଦା ସର୍ବଦା ସମର୍ପିତ, ତାର ଦୁଃଖ ଆସିବ କେଉଁଠି? ସିଏ ତ ଜାଣିଲା ମୁଁ ଭଲକୁ ଯିଏ ଆଶା ନ କଲା, ମୋର ବିରାଟ ଗାଡ଼ି ଦରକାର ନାହିଁ, ଘର ଦରକାର ନାହିଁ, କିଛି ମୋର ବିଳାସପୂର୍ଣ୍ଣ କିଛି ଦରକାର ନାହିଁ, କେବଳ ମୋର ପ୍ରଭୁଙ୍କର ତୁଳସୀ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମ ଦରକାର। ଦୁଃଖ ଆସିବ କେଉଁଠି? ତାର ବଡ଼ ଆଶା ରହିଲା ନାହିଁ। ତାର ମନକୁ, ତାର ଆଶାକୁ ସେ ପ୍ରଭୁଙ୍କ ପାଖରେ ଦେଇଦେଲା। ବାବା କାର୍ତ୍ତିକେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ। ବାବା କାର୍ତ୍ତିକେଶ୍ୱର ହେଉଛନ୍ତି କିଏ ନା ଶିବଙ୍କର ପୁଅ। ଶିବଙ୍କ ପୁଅ ହେଉଛନ୍ତି କାର୍ତ୍ତିକେଶ୍ୱର। ଆଉ